ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଥାଏ ପଶ୍ଚିମାଞ୍ଚଳ ସେ ଏରିଆର ଯେ ଏକ ନମ୍ବର ଗୁଣ୍ଡା ମାନେ ସେ ପୁରା ଦାଦା ସେ ଏରିଆ ତା କାମ ହେଲା ବଟି ଫଟି ଆଦାୟ କରିବା ବନ୍ଧୁକ ବନ୍ଧୁକ ଧରି ସିଏ ଦି ଭାଇ ସାନ ଭାଇ ସବୁ ବଟି ଫଟି ଆଦାୟ করে ଇଏ ତାର ଘରେ ୟା କାମ ହେଲା ମାଛ ମାଂସ ମଦ ଖାଇ ଶୋଇବ ଯୋଉଠି ହେଲା ଯିବ ଗଣ୍ଡଗୋଳ କରିବ ପିଟିବ ମାରିବ ତା କାମ ଡ୍ୟୁଟିଟା ଭାଇ ଠାକୁରେ ଝାରସୁଗୁଡାରେ ଥାନ୍ତି କାର୍ଯ୍ୟକ୍ରମ ଚାଲିଥାଏ ତା ସାନ ଭାଇର ଗୋଟେ ସାଙ୍ଗ ଠାକୁରଙ୍କ ଧାରା ନାହିଁ ସିଏ ତା ସାନ ଭାଇକି କହିଲା ଚାଲ ଯିବା ଠାକୁରେ ଆଇଛନ୍ତି ଦେଖିବା ସିଏ ଇଏ ଗୁଣ୍ଡା ଗୁଣ୍ଡାଳିଆ କି ଠାକୁର କି ପ୍ରଭୁ କହିଲା ଚାଲ ଯିବା ହଉ ଚାଲ ଯିବା ମନକୁ କଣ ଆଇଲା କହିଲା ଚାଲ ଯିବା ସିଏ ପ୍ରଭୁଙ୍କୁ ଦେଖି ତା ମନ ଭିତରେ ଏମିତି ପରିବର୍ତ୍ତନ ହେଲା ତା ସାନ ଭାଇର ସିଏ ଠାକୁରଙ୍କ କତିରେ ମାନେ ବସିଲା ତାକୁ ଭାରି ଭଲ ଲାଗିଲା କାହିଁକି ଜାଣି ନାହିଁ ସେ ପ୍ରତିଦିନ ସକାଳ ହେଲେ ଠାକୁର ପାଖରେ ଆସିକି ବସିବ ସେଇଠି ବୁଲାବୁଲି କରିବ ରାତି ହେଲେ ଘରକୁ ଫେରିବ 5 ଦିନ 4 ଦିନ 5 ଦିନ ହେଲାଣି ଠାକୁର ପ୍ରତି ଖାଲି ସିଏ ଦୌଡ଼ିଲା ଯୋଉ ବଟି ଆଦାୟଟା ହୁଏ ମାଲଟା ଆସେ ସିଏ ଆସିବା ବନ୍ଦ ଇଏ ଭାଇ ଠିକି ଗଣ୍ଡଗୋଳ କରିବା ଲୋକ ଇଏ କହିଲେ ଏଇ ପଇସା କଣ ଆସୁନା ମାଲଟା ପ୍ରତି ମାସରେ ଆସିବା କଥା ପ୍ରତିଦିନ ଆସିବା କଥା ଆସୁନି କାହିଁକି ଖୋଜିଲା ପଚାରିଲା ଯେମିତି ପଚାରିଛି ତା ଯୋଉ କାମ କରନ୍ତି ତା ପାଖରେ ଲୋକ ସିଏ କହିଲେ କିଏ ଗୋଟେ କେଶବ ବାବା ଆସିଛି ତାରି କତିକି ଇଏ ସକାଳ ହେଲେ ଗାଡି ଧରିକି ଦୌଡୁଛି କଣ ଗୋଟେ କେଶବ ବାବା କିଏ ଲେ ଘୋଡାଟା ତାର ଅଣ୍ଟାରେ ମାଇଲା ବନ୍ଧୁକଟା କହିଲା କାର ଷ୍ଟାର୍ଟ করে ଯିବା କୋଉ ବାବା ସିଏ ତାକୁ ଦେଖିବା ମୋ ଭାଇ କି ଏଠି ଆସିକିରି ମୋ ଭାଇ କି ନେଇକି ସେଠି ଗୋଟେ ବଦମାସି ଚଲେଇଛି ଏଠି ବାବା ଦେଖୁଛି ତା ବାବା ଆଜି ଛଡେଇ ଗାଡି ସିଏ ପୁରା କାରେ 4-5 ଟଙ୍କା ବସି ଘୋଡା ଫୋଡା ଧରି ଆସି ପହଞ୍ଚିଲେ ଠାକୁରଙ୍କୁ କଣ ହଇରାଣ କରିବେ ବଦମା ଗୁଣ୍ଡା ନା ତାର ଦମ ପୁଣି ଦେଖେଇବ ପ୍ରଭୁଙ୍କ ପାଖରେ ପହଞ୍ଚିଲେ ଠାକୁରେ ବସିଥାନ୍ତି ଲୋକମାନେ ଯେତିକି ଆପଣମାନେ ବସିଛନ୍ତି ୟାଠାରୁ ଅଧିକ ଲୋକ ବସିଛନ୍ତି ଏତେ ଲୋକ ଭିତରେ 500,000 ଲୋକ ଭିତରେ ଯଦି କିଛି ବି ପ୍ରଭୁଙ୍କୁ କହିବେ ସିଏ ପିଟିବେ ନା ନାଇଁ ଲୋକ जेड़े बड़ गुंडा होते 1000 लोक बाहर कि गुंडा कि बंदूक कि टोका ठीक ना ना तो लोकों को देखि से डरी के किछि कोन कला नै किंतु रागी के पथरे ठिया हे ठाकुर को सोचिला माने मने मने गाली दउछि पाती करने किंतु भीतर गाली दउछि जेमति से गाली दिए ठाकुरे बसी थिले सिंहासन रे हठात तारी आड़ को अनेई किरी हसी दे से बेचारा जंती अनेक हसिले से भाबिला कला जानि पाइले ना काम सोडी छोड़ जे चुप हे गला जंती चुप हे गला ठाकुरे पुणी आखि बंद करी बसिले पुणी जंती से सोदिबा आरंभ कला ठाकुरे पुणी ताकू अनेक हसिले से जो 3 थर सोदिला 3 थर जाको प्रभु ताकू कोन अनौथांती कोन हसुथांती तापरे सत्संग सइला नाम हला जेतले से देखे नाम रे ता भाई पूरा हरे कृष्ण नाम रे नाचि ता राग माने पूरा ब्रह्म टोटाल हेला माने मो भाई मोडे एरिया रो दादा मते देखे लोक नमस्कार पकउछथि मो भाई हरे कृष्ण रे नाचिबो मो इज्जत रहिबो सम्मान रहिबो लोक आउ मते डरिबे ता राग प्रबल हलानी किंतु किछि करि पारु नै रागी किरी बोला जदी ये ठाकुर पाखे लोक न थांदे तो हानि थांदे कहि किरी ठीक या जीवन को बाबा को ठीक कोई के रागी किरी प्रभु को पूरा छेप पके परिबनी प्रभु को अनेई किरी बोला जदी तू सतरे जानि परछ तते छेप पकोची जा कहि किरी तळे छेप कोन पके देला जेंती पकेई छथि ठाकुरे ताकू अनौथिले पुणी अनेई जेंती छेप पके जे पुणी ताकू अनेई किरी हसिले हसिला परे हाथटी तारी आडू कोन कले उठेई देले प्रभु उठेई के हाथ बुलाते प्रथमे तारी आडू केंती हाथटी उठेइले तापरे जाई किरी कोन चारि आडे बुलिले से बेचारा तापरे नाम सइला ता भाई के नै कि से पळेला गला परे घरे पहुंचला खाइला पीला बेड़ को जतले जाए ताको निद न हो
କାରଣ ମୁଣ୍ଡରେ ଚାଲିଛି ସିଏ ମତେ ମୁଁ ତାଙ୍କୁ ଗାଳି ଦେଲି ତାଙ୍କ ଉପରେ ଛେପ ପକେଇଲି ସିଏ ମତେ ଆଶୀର୍ବାଦ କଲେ କାରଣ ସିଏ କ୍ଲିୟର ଯେ ମୁଁ ଯେତେବେଳେ ଯାହା ମନରେ କହୁଛି ସିଏ କଣ ଜାଣି ପାରୁଛନ୍ତି ଯେତିକି ଥର ଗାଳି ଦେଇଛି ପ୍ରଭୁ ଅନେଇଛନ୍ତି ଲାଷ୍ଟ ଛେପ ପକେଇଲା ପ୍ରଭୁ ହସିଲେ ତେଣୁ ସିଏ କନଫର୍ମ ଯେ କି ପ୍ରଭୁ ସବୁ କଣ ମନ କଥା ଜାଣି ପାରୁଛନ୍ତି ମୋରି ଆଡକୁ ଆଶୀର୍ବାଦ କଲେ ତା ଭିତରେ ଗୋଟେ ଶିହରଣ ସୃଷ୍ଟି ହେଲା ରାତି ସାରା ଏକର ସେକର ହେଲା କିନ୍ତୁ ନିଦ ହେଲା ସକାଳୁ ଉଠିଲା ଦାନ୍ତ ଫାନ୍ତ ଘଷିଲା ଗାଧୁଆ ପାଧୁଆ କଲା କାର ଧଇଲା ଏକଲା କେହି ନାହାନ୍ତି ଧଇଲା ଏକଲା ଗାଡି ଧରିକି ସିଧା କୋଉଠିକି ଠାକୁର ଯୋଉଠି ଅଛନ୍ତି ସେଠି ଆସିକିରି କଣ ପହଞ୍ଚେ ପ୍ରଭୁ ବସିଥାନ୍ତି ସକାଳୁ ଦର୍ଶନ ଚାଲିଥାଏ ଲୋକ ଆସୁଥାନ୍ତି ପ୍ରଣାମ କରୁଥାନ୍ତି ସେ ବିଚାରା ଆସିକିରି ଠିଆ ହେଇଛି ମୁହଁ ତଳୁକୁ ପୋତି ଦେଖ ଭାଇ ଯିଏ ତା ପୂର୍ବ ଦିନ ପ୍ରଭୁକୁ ଗୁଳି ମାରିବାକୁ ଆଇଥିଲା ସିଏ ଆସିକିରି ମୁହଁ ତଳୁକୁ ପୋତିକି ଠିଆ ହେଇଛି ଠାକୁରେ ବସିଥାନ୍ତି ଦର୍ଶନ ଚାଲିଥାଏ ସିଏ ବି ଲାଇନରେ ଆସିକିରି ଯେମିତି ଠାକୁର ପାଖରେ ପହଞ୍ଚିଛି ଆଣ୍ଠୁ ମାଡିକି ପ୍ରଣାମ କଲା ଆଉ ଠାକୁରଙ୍କୁ କହୁଛି ପ୍ରଭୁ ମତେ କ୍ଷମା କରିଦେବେ ଠାକୁରେ ମୁଁ କହେ 100 କଥାରେ ମୋ ପ୍ରଭୁର ଗୋଟିଏ କଥା ଠାକୁରେ ବି କେଡ଼େ ସୁନ୍ଦର ଅଭିନୟ କରି ପଚାରୁଛନ୍ତି କ୍ଷମା କାଇଁ ମାଗୁଛ ତମେ କଣ ଭୁଲ କଲ ଯେ କ୍ଷମା ମାଗୁଛ ନା କାଲି ଆଜ୍ଞା ଆପଣଙ୍କୁ ରାଗିକିରି ଗାଳି ଦେଲି ଶେଷରେ ଆପଣଙ୍କୁ ଛେପ ପକଉଛୁ ବୋଲି କହିକିରି ଛେପ ବି ପକେଇଲି ଆଜ୍ଞା क्षमा कर दियंतु मोर भूल ହେଇଛି ଅଜଣାତାରେ ये भूल ହେଇଗଲା ଜାଣିକିରି ମୁଁ କରିନି ରାଗରେ ଅଜଣାତାରେ ହେଇଗଲା ଠାକୁରଙ୍କର ଉତ୍ତର ଶୁଣିବେ ପ୍ରଭୁଙ୍କର ଉତ୍ତର ମୂଳ ପ୍ରଭୁ ଭାରି କୋମଳ କଣ୍ଠରେ ଧୀରେ ସେ କହିଲେ କାଲି ଯିଏ ଆମକୁ ଗାଳି ଦଉଥିଲା ଛେପ ପକେଇଥିଲା ସିଏ ତୁମେ ନୁହଁ